ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ୍ ସ୍ପିକର। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଅଛି। ସାଙ୍ଗମାନେ, ଆମ ଜୀବନରେ ଯେତିକି ବି ସମସ୍ୟା ଅଛି, ଯେତିକି ବି ଦୁଃଖ ଅଛି, ତାହାର 60% ଦୁଃଖ କେବଳ ଆଉ କେବଳ ଆମ ଅଳସୁଆମି ଯୋଗୁଁ ଆସିଛି, ଆମର ନିଜର ଅବହେଳା ଯୋଗୁଁ ହିଁ ଆସିଥାଏ। ଆମେ ସାଧାରଣତଃ ନିଜର ମୂଲ୍ୟବାନ ସମୟକୁ ଫାଲତୁ କାର୍ଯ୍ୟରେ ଶୋଇ ଶୋଇ, ମୋବାଇଲ ଦେଖି, ଟିଭି ଦେଖି ୱେଷ୍ଟ କରିଦେଇଥାଉ, ଯେତେବେଳେ କି ଆମେ ଜାଣିଥାଉ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି ଯାହାକୁ ବର୍ତ୍ତମାନ ପୂରଣ କରିବା ଦରକାର। କିନ୍ତୁ ଆମେ ଭାବିଥାଉ ଅନେକ ସମୟ ଅଛି, ସମୟ ଆସିଲେ ନିଶ୍ଚୟ ମୁଁ କରିଦେବି, ସହଜ କାମ, 2 ମିନିଟ୍ର କାମ ହେଇଯିବ। ଏଇସବୁ ଭାବି ଆମେ ଅବହେଳା କରୁ। ଅଳସୁଆମି ଯୋଗୁଁ, ଆମର କମ୍ଫର୍ଟ ଯୋଗୁଁ ଆମେ ନିଜର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଟାଳି ଟାଳି ଚାଲୁ, ଯାହାଫଳରେ ଆମ ଜୀବନରେ ଅନେକ ସମସ୍ୟା ଆସିଛି, ଦୁଃଖ ଆସିଛି, ଚିନ୍ତା ଆସିଛି। ଆଜି ଏଇ ଭିଡ଼ିଓରେ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ବୁଝିବାର ପ୍ରୟାସ କରିବା, ପ୍ରକୃତରେ କିପରି ଆମେ ନିଜର ଅବହେଳା, ନିଜର ଅଳସୁଆମି ଯୋଗୁଁ ହିଁ ଆମ ଜୀବନରେ ଆମେ ଦୁଃଖୀ ହେଇଥାଉ, ଚିନ୍ତିତ ହେଇଥାଉ। ତାହେଲେ ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଏଇ ସୁନ୍ଦର କାହାଣୀଟିକୁ ଶୁଣିବା, ବୁଝିବା ଏବଂ ନିଜ ଜୀବନରେ ବ୍ୟବହାର କରି ନିଜକୁ ଉନ୍ନତ ଏବଂ ଚିନ୍ତାମୁକ୍ତ କରିବାର ପ୍ରୟାସ କରିବା। ଗୋଟେ ଦେଶରେ ବହୁତ ବଡ଼ ଜଙ୍ଗଲ ଥିଲା, ଯେଉଁଠି ବଡ଼ ବଡ଼ ଲମ୍ବା ଲମ୍ବା ଗଛ ଭରପୁର ହେଇକି ଥିଲା। ସେଇ ଲମ୍ବା ଲମ୍ବା ଗଛ ଗୁଡ଼ିକ ମଧ୍ୟରେ ଗୋଟେ ଡାଳରେ ଦୁଇଟି ପକ୍ଷୀ ରହୁଥିଲେ। ଗୋଟେ ଚଟିଆ ଆଉ ଗୋଟେ କାଉ ରହୁଥିଲେ। ଚଟିଆ କାଉ ଦୁଇଜଣ ବହୁତ ଭଲ ବନ୍ଧୁ ଥିଲେ, ଯେତେବେଳେ କି କାଉଟି ଅଳସୁଆ ଥିଲା ଏବଂ ଚଟିଆଟି ବହୁତ କଠିନ ପରିଶ୍ରମୀ ଥିଲା। କାଉଟି ସବୁବେଳେ ସ୍ୱାଦିଷ୍ଟ ଖାଦ୍ୟ ଖୋଜିକି ଖାଇଦେଉଥିଲା ଏବଂ ସେଇ ଗଛ ଡାଳରେ ଆସିକି ଶୋଇଯାଉଥିଲା। କିନ୍ତୁ ଚଟିଆଟି ପ୍ରତି ମୁହୂର୍ତ୍ତ ନିଜ ଖାଦ୍ୟ ଖାଇସାରିବା ପରେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ, କିଛି ନା କିଛି ମହତ୍ତ୍ୱ ଜିନିଷକୁ ଖୋଜିବା ଏବଂ ତାକୁ ସଂଗ୍ରହ କରିବାରେ ଲାଗୁଥିଲା। କାଉଟି ତାକୁ ଦେଖି ହସୁଥିଲା ଏବଂ ଭାବୁଥିଲା, ଏଇ ମୂର୍ଖ ଚଟିଆଟି କାହିଁକି ସବୁବେଳେ ସବୁବେଳେ କିଛି ନା କିଛି କାର୍ଯ୍ୟ କରୁଛି, ନିଜକୁ ଅସୁବିଧାରେ ପକାଉଛି, ଶାନ୍ତିରେ ନା ବସୁଛି, ଶାନ୍ତିରେ ନା ରହୁଛି, ନା ପ୍ରକୃତିକୁ ଅନୁଭବ କରୁଛି। ମୁଁ କେତେ ଚାଲାକ, କେତେ ବୁଦ୍ଧିମାନ, ଯେତିକି ଦରକାର ସେତିକି ଖାଉଛି, ଆରାମସେ ଆସିକି ଡାଳରେ ଶୋଇକି ପ୍ରକୃତିକୁ ଅନୁଭବ କରୁଛି, ଆରାମ କରୁଛି, ଖୁସିରେ ଅଛି। କିନ୍ତୁ ଚଟିଆଟି ସେମିତି ନଥିଲା। ସେ ପ୍ରତି ମୁହୂର୍ତ୍ତ କିଛି ନା କିଛି ଖୋଜୁଥିଲା, କିଛି ନା କିଛି କାର୍ଯ୍ୟ କରୁଥିଲା, ଯାହା ଭବିଷ୍ୟତରେ ତା ପାଇଁ ସୁଖଦାୟୀ ହେବ। କିଛି ଦିନ ଏମିତି ବିତିବା ପରେ ଚଟିଆଟି ଅନୁଭବ କଲା, ସୂର୍ଯ୍ୟଙ୍କ କିରଣ ପ୍ରଖର ହୋଇଯାଇଛି, ଏହା ତାକୁ ସଂକେତ ଦଉଥିଲା କି ବର୍ଷା ଋତୁର ଆଗମନ ହେବା ପାଇଁ ଯାଉଛି। ସେଥିପାଇଁ ସେ କ'ଣ କଲା? ବସିଲା ଏବଂ ଚାରିଆଡ଼େ ବୁଲି ବୁଲି ଘାସ କୁଟା ସବୁ ଖୋଜିକି ଆଣିଲା ନିଜ ବସା ତିଆରି କରିବା ପାଇଁ। ଏହା କାଉଟି ଦେଖିଲା ଏବଂ ତାକୁ ପ୍ରଶ୍ନ କଲା, ଏବେଠୁ କାହିଁକି ଏସବୁ କଲେକ୍ଟ କରୁଛୁ? ଚଟିଆ କହିଲା, ଦେଖୁଛୁ ନା ନାହିଁ, ସୂର୍ଯ୍ୟଙ୍କ କିରଣ କେତେ ପ୍ରଖର ହେଲାଣି, କେତେ ଚିକ୍ ଚିକ୍ ଦେଖାଗଲାଣି। ଏହାର ମାନେ ହେଉଛି ବର୍ଷା ଋତୁର ଆଗମନ ହେବା ପାଇଁ ଯାଉଛି। ବର୍ଷା ଋତୁ ଆସିବା ପୂର୍ବରୁ ମୁଁ ନିଜର ବସା ତିଆରି କରିଦେବା ଦରକାର, କାରଣ ନଚେତ ଆମେ ବର୍ଷାରେ ଭିଜିବା, ଆମକୁ ଉଷୁମ କେଉଁଠୁ ମିଳିବ? ଆମ ବସା ନଥିଲେ ଆମେ ରହିପାରିବା ନାହିଁ। ଏଇ କଥା ଶୁଣି କାଉ କହିଲା, କାହିଁ, ଆକାଶ ତ ପୁରା ସଫା ଅଛି, ସୂର୍ଯ୍ୟ କିରଣ ତ ପୁରା ଟାଣ ଅଛି, ଏବେ କେଉଁଠି ବର୍ଷା ଋତୁ ଆସିବ? ବର୍ଷା ଋତୁ ଆସିବାକୁ ବହୁତ ସମୟ ଅଛି। କିଏ କହିଲା, ତୁ ମଧ୍ୟ ବର୍ତ୍ତମାନଠୁ ଲାଗିପଡ଼ ନିଜ ପାଇଁ ବସା କରିବା ପାଇଁ, ନଚେତ ହଇରାଣ ହେଇଯିବୁ। କାଉ କହିଲା, ନା ନା, ଏବେ ବହୁତ ସମୟ ଅଛି, ମୁଁ ନିଶ୍ଚୟ ବହୁତ ଜଲ୍ଦି ମୋ ପାଇଁ ବସା କରିଦେବି। ଏବେ ନୁହଁ, ଆହୁରି ଅନେକ ଦିନ ଅଛି, କରିଦେବି। ଚଟିଆର କଥାକୁ ମାନିଲା ନାହିଁ। କିନ୍ତୁ ଚଟିଆ ତା ସାଙ୍ଗେ ଅଧିକା ଆର୍ଗ୍ୟୁ ନ କରି, ଯୁକ୍ତି ନ କରି, ସେ ଜାଣିଥିଲା ସମସ୍ୟା ଆସିବା ପୂର୍ବରୁ ନିଜକୁ ପ୍ରସ୍ତୁତ କରିବା ହିଁ ବୁଦ୍ଧିମାନର କାର୍ଯ୍ୟ। ସେଥିପାଇଁ ସେ ନିଜ ପାଇଁ ବସା ତିଆରି କରିବାରେ ଲାଗିଗଲା। କିଛି ଦିନ ଗଲା ପରେ ଦିନେ କାଉ ଚଟିଆକୁ କହିଲା, ଆରେ ଚଟିଆ ଭାଇ, ତୁ ଜାଣିଛୁ, କିଛି ଦୂର ଗଲା ପରେ ଗୋଟେ ବହୁତ ବଡ଼ ଆମ୍ବ ଗଛ ଅଛି ଆଉ ବହୁତ ସାରା ଫଳ ହେଇଛି, ମିଠା ମିଠା ଫଳ। ଚାଲ, ସେଠି ଭୋଜି କରିବା ଆଜି। ଚଟିଆ କହିଲା, ନା ନା, ଥଣ୍ଡା ଥଣ୍ଡା ପବନ ବହିବାକୁ ଲାଗିଛି, ତା ମାନେ ବର୍ଷା ଋତୁ ବହୁତ ପାଖରେ ଅଛି। ମୁଁ ନିଜ ବସା ବର୍ଷା ଋତୁ ଆସିବା ପୂର୍ବରୁ ପୂରଣ କରିବାର ଅଛି। ମୋ ପାଖରେ ଏବେ ସମୟ ନାହିଁ କି ମୁଁ ଫିଷ୍ଟ କରିବି, ଭୋଜି କରିବାକୁ ଯିବି, କିଛି ଖାଇବା ପାଇଁ ଯିବି। ଏଇ କଥା ଶୁଣି କାଉଟି ହସିଲା ଆଉ କହିଲା, ତୁ ବହୁତ ଚିନ୍ତା କରୁ, ଆଗରୁ ବହୁତ ଛଟପଟ ହଉ, କିଛି ଚିନ୍ତା କରନା। ଦେଖ, କେତେ ସଫା ଆଉ କେତେ ସୁନ୍ଦର ପରିବେଶ ହେଇଛି, ଥଣ୍ଡା ଥଣ୍ଡା ପବନ ବହୁଛି, ସୂର୍ଯ୍ୟଙ୍କର ହାଲକା ହାଲକା କିରଣରେ ଦେହକୁ କେତେ ଆରାମ ଲାଗୁଛି। ଚାଲ, ଭୋଜି କରିବା। ଚଟିଆ ଗଲା ନାହିଁ। କାଉ ଗଲା, ଆରାମସେ ପେଟ ପୂରେଇ ଖାଇଲା ଆଉ ଆରାମସେ ଆସିକି ନିଜ ଡାଳରେ ଶୋଇବାକୁ ଲାଗିଲା ଏବଂ ଅଳସୁଆ ଭାବରେ ଚଟିଆକୁ କହିଲା, ତୁ ଆସିଲୁ ନାହିଁ? ମୁଁ ପେଟ ପୂରେଇ ଖାଇଲି, ଭାରି ଭଲ ଲାଗୁଛି, ଯାଉଛି ଟିକେ ଶୋଇପଡ଼ିବି। କିନ୍ତୁ ଚଟିଆ ତା କାମରେ ଲାଗିଥିଲା। ଆଉ କିଛି ଦିନ ଗଲା ପରେ ଆଉ ଥରେ ସନ୍ଧ୍ୟାରେ କାଉ ଚଟିଆକୁ ଡାକିଲା। କିନ୍ତୁ ଚଟିଆ କହିଲା, ଦେଖ, ବହୁତ ଜୋରରେ ପବନ ବହୁଛି ଆଉ ବହୁତ ଥଣ୍ଡା ଲାଗୁଛି, ଏହାର ମାନେ କୋଉଠି ନା କୋଉଠି ବର୍ଷା ଆସିବାକୁ ହିଁ ଯାଉଛି। ତୁ ମଧ୍ୟ ଘର କରିବା ଆରମ୍ଭ କର, ନହେଲେ ହଇରାଣରେ ପଡ଼ିବୁ। କିନ୍ତୁ କାଉ ତା କଥା ମାନିଲା ନାହିଁ। ସେ ପୁଣି ବୁଲିବା ଖାଇବାରେ ଲାଗିଲା। କିନ୍ତୁ ଚଟିଆଟି ଦିନ ରାତି ଲାଗି ନିଜ ପାଇଁ ଘର ତିଆରି କଲା। ତା ସାଙ୍ଗେ ସାଙ୍ଗେ କିଛି ଫଳ, କିଛି ଖାଦ୍ୟ ଆଣି ସେ ଘର ଭିତରେ ସଞ୍ଚୟ କଲା। ଆଉ ଦିନେ ହଠାତ୍ ଚାରିଆଡ଼େ କଳା ବାଦଲ ଘେରିଗଲା ଏବଂ ଜୋରରେ ବର୍ଷା ହେବାକୁ ଲାଗିଲା। ଯେମିତି ହିଁ ବର୍ଷା ହେବାକୁ ଲାଗିଲା, ଚଟିଆଟି ନିଜ ଦ୍ୱାରା ତିଆରି କରିଥିବା ବସା ଭିତରେ ଆରାମସେ ଶୋଇକି ଖାଇକି ବର୍ଷାକୁ ଦେଖିଲା ଏବଂ ଉପଭୋଗ କଲା। ନିଜ ବସାରେ ଗରମକୁ ନିଜ ଶରୀରକୁ ଦେଇପାରିଲା ଏବଂ ଆନନ୍ଦରେ ରହିଲା। ଯେତେବେଳେ କି କାଉଟି ଡାଳରେ ବସିଥିଲା, ତା ପାଖରେ କୌଣସି ବସା ନଥିଲା ଯେଉଁଠି ସିଏ ଆଶ୍ରୟ ନେଇପାରିବ, ଯେଉଁଠି ସେ ନିଜ ଶରୀରକୁ ଟିକେ ଉଷୁମ ଦେଇପାରିବ। ତାର ପୁରା ପକ୍ଷୀ ପର ସବୁକିଛି ବର୍ଷାରୁ ଓଦା ହେଇଯାଇଥିଲା ଏବଂ ଥରିବାକୁ ଲାଗିଥିଲା। ଏବେ ସମୟ ବହୁତ ଡେରି ହେଇଯାଇଥିଲା। ଚଟିଆ ଯେତେବେଳେ କହୁଥିଲା ନିଜ ପାଇଁ ବସା କରିବା ପାଇଁ, ସିଏ କାଉ ସବୁବେଳେ ଅନୁଭବ କରୁଥିଲା କି ଚଟିଆଟି ଫାଲତୁରେ ବ୍ୟସ୍ତ ହେଉଛି, ସବୁବେଳେ କାର୍ଯ୍ୟରେ ଲାଗୁଛି, ସମୟ ନଷ୍ଟ କରୁଛି, ମୁଁ ଆରାମରେ ଅଛି, ବହୁତ ଚାଲାକ। ଯେତେବେଳେ କି ଆଜି ସେଇ ଚଟିଆର କଠିନ ପରିଶ୍ରମ ହିଁ ତାକୁ ଆରାମ ଦେଇଛି, ସେ ସୁଖୀ ହେଇପାରିଛି, ବର୍ଷା ଋତୁରେ ନିଜ ବସାରେ ରହି ଖାଇ ପିଇ ଖୁସିରେ ଅଛି। ଯେତେବେଳେ କି କାଉଟି ବର୍ଷାରେ ଭିଜି ଭିଜି ଅନେକ କଷ୍ଟ ଅନୁଭବ କରୁଛି, ବର୍ତ୍ତମାନ ତା ପାଖରେ ସମୟ ବି ନାହିଁ ସେ କିଛି ନିଜ ପାଇଁ କରିପାରିବ, ସେ ନିଜ ଶରୀରକୁ ଉଷୁମ ଦେଇପାରିବ। ସେ ଦୁଃଖୀ ହେଲା ଏବଂ କଥାକୁ ବୁଝିପାରିଲା, ପ୍ରକୃତରେ ଚଟିଆ ଠିକ୍ କହୁଥିଲା। ସମସ୍ୟା ଆସିବା ପୂର୍ବରୁ ଅଳସୁଆମିକି ତ୍ୟାଗ କରି ଯଦି ସିଏ ନିଜ ପାଇଁ ମଧ୍ୟ ଗୋଟେ ବସାଟେ ତିଆରି କରିଥାନ୍ତା, ଆଜି ହୁଏତ ଚଟିଆ ଭଳି ସିଏ ଆରାମସେ ଶୋଇଥାନ୍ତା ଏବଂ ନିଜ ଜୀବନକୁ ଉପଭୋଗ କରିଥାନ୍ତା, ବର୍ଷା ଋତୁକୁ ଅନୁଭବ କରିପାରିଥାନ୍ତା। ଯେହେତୁ ସେ ମଜାକ ଉଡ଼େଇଲା ଆଉ ନିଜର ଅଳସୁଆମି, ନିଜ ସୁଖକୁ ଦେଖିଲା, ବହୁତ ଜଲ୍ଦି ମୁଁ ନିଜ ପାଇଁ ବସା କରିନେବି ବୋଲି ଭାବିଲା, ସେଥିପାଇଁ ହିଁ ତା ଜୀବନରେ ଦୁଃଖ କଷ୍ଟ ଆସିଲା। ସାଙ୍ଗମାନେ, ଏଇ କାହାଣୀଟି ଆମକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦିଏ। ଏଇ କାହାଣୀଟି ଆମକୁ ଏହା ଶିକ୍ଷା ଦିଏ, ଅଳସୁଆମି ଟାଳିବାର ଅଭ୍ୟାସ ସବୁବେଳେ ଭବିଷ୍ୟତରେ ସମସ୍ୟା ଆମ ସାମ୍ନାରେ ଛିଡ଼ା କରିଦେବ। ଯେତେବେଳେ କି କଠିନ ପରିଶ୍ରମ ଏବଂ ସମସ୍ୟାକୁ ସାମ୍ନା କରିବାର ଆଗରୁ ପ୍ରିପାରେସନ୍ ଆମକୁ ସଫଳ ଏବଂ ସୁଖୀ କରିଦେଇପାରିବ। ଯେମିତି ଏଇ କାହାଣୀରେ କାଉ ଚଟିଆର ୱାର୍ଣ୍ଣିଂକୁ ସିରିୟସଲି ନେଲା ନାହିଁ ଏବଂ ନିଜର ମୂଲ୍ୟବାନ ସମୟକୁ ନଷ୍ଟ କଲା, ଖାଇବା, ବୁଲିବା, ଶୋଇବାରେ ବିତେଇ ଦେଲା, ଯାହାଫଳରେ ଯେତେବେଳେ ବର୍ଷା ଋତୁ ଆସିଲା, ନା ତା ପାଖରେ କୌଣସି ମୁଣ୍ଡ ଲୁଚେଇବାର ଜାଗା ଥିଲା, ନା ନିଜକୁ ସିକ୍ୟୁର କରିବାର ଜାଗା ଥିଲା। ସମସ୍ୟା ହିଁ ସମସ୍ୟା ତା ସାମ୍ନାରେ ଥିଲା ଆଉ ସେଇ ସମସ୍ୟାରୁ ବାହାରିବାର ରାସ୍ତା ତା ପାଖରେ ନଥିଲା। ଯେତେବେଳେ କି ଚଟିଆ ଦିନ ସାରା ପରିଶ୍ରମ କରି ନିଜ ପାଇଁ ଘର ତିଆରି କଲା, ଯାହାଫଳରେ ସେଇ ସମୟ ଲଗେଇବା ହେତୁ, ନିଜକୁ ସମସ୍ୟା ଆସିବା ପୂର୍ବରୁ ପ୍ରିପେୟାର କରିବା ହେତୁ ହିଁ ବର୍ଷା ଋତୁରେ ସେ ନିଜକୁ ସୁଖୀ କରିପାରିଲା, ନିଜକୁ ସୁରକ୍ଷିତ କରିପାରିଲା, ନିଜ ଶରୀରକୁ ଉଷୁମ ଦେଇପାରିଲା, ଯାହାଫଳରେ ସେ ଆରାମସେ ଜୀବିତ ରହିଲା ଏବଂ କିଛି ଖାଦ୍ୟ ଖାଇ ବର୍ଷା ଋତୁର ଆନନ୍ଦକୁ ଉପଭୋଗ ଆଉ ଅନୁଭବ କରିପାରିଲା। ଠିକ୍ ଏହା ହିଁ ଆମ ଜୀବନରେ ମଧ୍ୟ ଘଟିଥାଏ। ଆମ ଭିତରୁ ଅନେକ ଲୋକ କାଉ ଭଳି ଥାଆନ୍ତି, ଯେଉଁମାନେ ଜାଣିଥାନ୍ତି କି କିଛି କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି ଯାହାକୁ କରିବା ଦରକାର, ତାକୁ ନ କରିବା ଦ୍ୱାରା ଆମ ଜୀବନରେ ସମସ୍ୟା ଆସିବ। ତାପରେ ମଧ୍ୟ ସେମାନେ ମନୋରଞ୍ଜନ କରିବାରେ, ସେମାନେ ସମୟକୁ ନଷ୍ଟ କରିବାରେ ଲାଗିଥାନ୍ତି। ସେମାନେ ଭାବିଥାନ୍ତି, ଶେଷ ମୁହୂର୍ତ୍ତରେ ମୁଁ ନିଶ୍ଚୟ ବହୁତ ସହଜରେ ଏଇ କାର୍ଯ୍ୟକୁ କମ୍ପ୍ଲିଟ୍ କରିଦେବି, କିନ୍ତୁ ସେମାନେ କରିପାରନ୍ତି ନାହିଁ, ଯାହାଫଳରେ ସେମାନଙ୍କ ସାମ୍ନାରେ ଅନେକ ସମସ୍ୟା ଦେଖାଯାଇଥାଏ। ଯେତେବେଳେ କି କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ବର୍ତ୍ତମାନକୁ ବଞ୍ଚିବା ସାଙ୍ଗେ ସାଙ୍ଗେ ଭବିଷ୍ୟତରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସାମ୍ନା କରିବାର କ୍ଷମତା ଏବଂ ପ୍ରିପେୟାର ହେଇକି ଥାନ୍ତି, ଯାହାଫଳରେ ସମସ୍ୟା ଆସିଲେ ସେମାନେ ତାକୁ ସାମ୍ନା କରିପାରନ୍ତି। କାରଣ ସମସ୍ୟା ଜୀବନରେ କେବେ ବି ଜଣେଇକି ବା ନୋଟିସ୍ ଦେଇ ଆସିନଥାଏ, ସମସ୍ୟା ହଠାତ୍ ଆସିଥାଏ। ସେଥିପାଇଁ ନିଜକୁ ସବୁବେଳେ ପ୍ରିପେୟାର ରଖିବା ଦରକାର ସମସ୍ୟାର ସାମ୍ନା କରିବା ପାଇଁ, ସମସ୍ୟା ସହ ଲଢ଼ିବା ପାଇଁ, ଯାହା ଆମକୁ ଉନ୍ନତ କରିଦେବ। ଯେଉଁ ଷ୍ଟୁଡେଣ୍ଟ ମାନେ ଏକ୍ଜାମ୍ ପାଇଁ ବର୍ଷ ସାରା ପ୍ରିପେୟାର ହୁଅନ୍ତି ନାହିଁ, ଏକ୍ଜାମ୍ ପୂର୍ବରୁ ପ୍ରିପେୟାର ହେବାର ପ୍ରୟାସ କରନ୍ତି, ନିଜର ଅଳସୁଆମି ଯୋଗୁଁ, ନିଜର ଟାଳିବାର ଅଭ୍ୟାସ ଯୋଗୁଁ ସେମାନେ ନିଜର କୋର୍ସକୁ କମ୍ପ୍ଲିଟ୍ କରିପାରନ୍ତି ନାହିଁ, ଯାହାଫଳରେ ଏକ୍ଜାମ୍ରେ ନିଜକୁ ପରଫେକ୍ଟଲି ପରିପ୍ରକାଶ ନ କରିପାରି। ବିଫଳ ହେଇଯାଆନ୍ତି। ସେମିତି ହିଁ ଯେଉଁମାନେ ଜବ୍ରେ କିଛି କାର୍ଯ୍ୟ କରନ୍ତି, ସେମାନେ ନିଜ କାର୍ଯ୍ୟକୁ ଠିକ୍ ସମୟରେ ନ କରି ତାକୁ ଟାଳି ଚାଲନ୍ତି, ନିଜର ସୁଖ, ନିଜର ଅନୁଭବକୁ ଦେଖନ୍ତି, ଯାହାଫଳରେ ଶେଷ ସମୟରେ ସେମାନେ ନିଜ ଟାସ୍କକୁ ପୂରଣ କରିପାରନ୍ତି ନାହିଁ ଏବଂ ନିଜର ଚାକିରିରୁ ହାତ ଧୋଇବା ପାଇଁ ବାଧ୍ୟ ହୁଅନ୍ତି ବା ସଫଳତା ପାଇପାରନ୍ତି ନାହିଁ, ଆଗକୁ ବଢ଼ିପାରନ୍ତି ନାହିଁ। ଯେତେବେଳେ କି ଯେଉଁମାନେ ବର୍ଷ ସାରା କଠିନ ପରିଶ୍ରମ କରନ୍ତି, ନିଜର ମୁଖ୍ୟ କାର୍ଯ୍ୟକୁ ସର୍ବପ୍ରଥମେ ଶେଷ କରନ୍ତି, ତାପରେ ଆଜିକୁ ଉପଭୋଗ, ଅନୁଭବ କରିବାର ପ୍ରୟାସ କରନ୍ତି ବା ମନୋରଞ୍ଜନ କରିବାର ପ୍ରୟାସ କରନ୍ତି, ସେମାନେ ଜୀବନରେ ସଫଳ ଆଉ ସୁଖୀ ହୋଇପାରନ୍ତି, ଯାହାଫଳରେ ଜୀବନର ସମସ୍ୟା ଦୂରେଇ ଯାଏ। ସବୁବେଳେ ଏହା ହିଁ ପ୍ରମାଣିତ ହୋଇଛି, ଯେଉଁମାନେ ଅଳସୁଆମିକୁ ତ୍ୟାଗ କରି, ଟାଳିବାର ପ୍ରକୃତିକୁ ତ୍ୟାଗ କରି କଠିନ ପରିଶ୍ରମ କରନ୍ତି ଏବଂ ନିଜକୁ ସବୁବେଳେ ପ୍ରସ୍ତୁତ ରଖନ୍ତି ସମସ୍ୟାର ସାମ୍ନା କରିବା ପାଇଁ, ସେମାନେ ଜୀବନରେ ସବୁବେଳେ ସୁଖୀ ହେଇଛନ୍ତି। ଯେତେବେଳେ କି ଯେଉଁମାନେ ନିଜକୁ ପ୍ରିପେୟାର କରନ୍ତି ନାହିଁ, ନିଜର ସମୟର ସଦୁପଯୋଗ କରନ୍ତି ନାହିଁ, ଅଳସୁଆମିରେ ପଡ଼ିଯାଆନ୍ତି, ଟାଳିବାର ଅଭ୍ୟାସକୁ ସ୍ୱୀକାର କରନ୍ତି, ସେମାନେ ଅସୁବିଧାରେ ପଡ଼ନ୍ତି। ଯଦି ଆପଣ ଜୀବନରେ ସୁଖୀ ହେବା ପାଇଁ ଚାହୁଁଛନ୍ତି, ସଫଳ ହେବା ପାଇଁ ଚାହୁଁଛନ୍ତି, ସମସ୍ୟାରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିଠୁ ହିଁ ନିଜର ଏ ଅଳସୁଆମି ଏବଂ ଟାଳିବାର ଅଭ୍ୟାସକୁ ଛାଡ଼ନ୍ତୁ। ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯେତେବେଳେ ଯେମିତି କରିବା ଦରକାର ସେମିତି କରନ୍ତୁ। ସେଇ କାର୍ଯ୍ୟ କରିବାର ଆପଣଙ୍କର ଇଚ୍ଛା ଥାଉ ବା ନଥାଉ, ଯଦି ସେ କାର୍ଯ୍ୟ କରିବାର ଅଛି, ତାହା କରିବା ହିଁ ଆପଣଙ୍କର କର୍ତ୍ତବ୍ୟ ଅଟେ ଏବଂ ସମସ୍ୟାର ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ। ଜୀବନରୁ ସବୁ ଦୁଃଖ, ସବୁ ଚିନ୍ତା, ସବୁ ବିଫଳତା ଦୂରେଇ ଯିବ ଏବଂ ଆନନ୍ଦରେ ରହିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଆପଣଙ୍କର ହୃଦୟକୁ ଛୁଇଁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ପ୍ରଥମ ଥର ଆପଣମାନେ ଆମ ନୟନିକା ମୋଟିଭେସନ୍ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଆମେ ଭିଡ଼ିଓ ପୋଷ୍ଟ କରିବୁ, ସେ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆମକୁ କନେକ୍ଟ କରିଦେବ। ତାହେଲେ ମୁଁ ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ। ସେଇ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ ଏବଂ ବହୁତ ଖୁସିରେ ରୁହନ୍ତୁ, କାରଣ ଖୁସିରେ ରହିବା ବହୁତ ଜରୁରୀ। ଜୟ ଜଗନ୍ନାଥ।